ଆପଣ ଦେଖୁଛନ୍ତି ଆମ୍ ଟିଭି। କୋଭିଡ୍ ନିୟମ ମାନୁନଥିବା ଅଭିଯୋଗରେ ଆଉ ଏକ ହସ୍ପିଟାଲ ସିଲ୍। ଭୁବନେଶ୍ୱର ମହାନଗର ନିଗମ ଆଉ ଏକ ଘରୋଇ ହସ୍ପିଟାଲକୁ ସିଲ୍ କରିଛି। ବରମୁଣ୍ଡା ବସ୍ଷ୍ଟାଣ୍ଡ ନିକଟରେ ଥିବା ରୁଚିକା ନର୍ସିଂ ହୋମ୍କୁ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି। ରୁଚିକା ନର୍ସିଂ ହୋମ୍ କୋଭିଡ୍ ନିୟମକୁ ଠିକ୍ ଭାବେ ପାଳନ କରୁନଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା ବିଏମ୍ସି ସୂଚନା ଦେଇଛି। ଏହା ପୂର୍ବରୁ ବିଏମ୍ସି ମଚେଶ୍ୱର ସ୍ଥିତ ବ୍ଲୁ ହ୍ୱିଲ୍ ହସ୍ପିଟାଲକୁ ସିଲ୍ କରିଥିଲା। କରୋନା ସଂକ୍ରମିତଙ୍କ ତଥ୍ୟ ଲୁଚାଇବା ଅଭିଯୋଗରେ ହସ୍ପିଟାଲକୁ ସିଲ୍ କରାଯାଇଥିଲା ବେଳେ ସେଠାରୁ 30ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।